When love expires ରିଲେସନସିପ୍ରେ ଜଣେ ଯେତେବେଳେ ରହେ ସେ ଭାବିଥାଏ କି ଖୁବ୍ ସୁନ୍ଦର ଚାଲୁ ଆମ ଦୁଇ ଜଣଙ୍କ ତରଫରୁ। ଆଉ ଆମ ପ୍ରେମର ଲକ୍ଷ୍ୟ ବି ଠିକ୍ ଏଇଆ ହିଁ ଥିଲା। ତୁମ ପ୍ରେମରେ ପଡ଼ିଲା ପରେ ଲୋକମାନେ ମୋତେ ଅନେକ ନାଁରେ ଡାକୁଥିଲେ, ଆୱାରା, ପାଗଲ, ଦିୱାନା ରଞ୍ଜିତ, ଏମିତି ଆହୁରି କିଛି। ତୁମ ଭାବନାରେ ସବୁବେଳେ ମୁଁ ହଜି ରହୁଥିଲି। କିନ୍ତୁ ତୁମ ସହ ବ୍ରେକଅପ୍ ପରେ ଲାଗୁଥିଲା ଯେମିତିକି ମୋର ବଞ୍ଚିବାର ସମୟ ସରି ସରି ଆସୁଛି। ସେହି ଲୋକମାନେ ବି ବଦଳିଗଲା ତାଙ୍କର ଡାକରା। କେତେ ଟାହିଟା ପୁରା କଲେ ଆମ କଥାକୁ ନେଇ। ମୁଁ କିନ୍ତୁ ସଫାସଫା କହିଦେଲି, ସାଧାରଣ ପିଲାଟେ ମୁଁ। ହୃଦୟ ଅଛି ଯେତେବେଳେ ଦଗଦଗ ତ ନିଶ୍ଚୟ ହେବ ନା। ବୋଧହୁଏ ଏଇ ବ୍ରେକଅପ୍ ମୋ ଜୀବନରେ ବହୁତ ବଡ଼ ଗୋଟିଏ ପାହାଡ଼ ସଦୃଶ ଥିଲା, ଯାହା ମୁଁ ପାର ହୋଇସାରିଛି। ଥ୍ୟାଙ୍କସ୍ ଗଡ୍, ଥ୍ୟାଙ୍କ ୟୁ ଭେରି